ପ୍ରାଣ ପ୍ରିୟ ତାକୁ ନେଇ ଆଜ୍ଞା ଜମଦଗ୍ନି ସ୍ନାନ ଉଦ୍ଦେଶ୍ୟରେ ବାହାରିଲେ। ମହାନ କ୍ରୋଧୀ ଆଜ୍ଞା କ୍ରୋଧ ଅବତାର କିଏ ଜମଦଗ୍ନି ତପସ୍ୱୀ ଜ୍ଞାନୀ ମଧ୍ୟ ଅତୀତ ଭବିଷ୍ୟତ ବର୍ତ୍ତମାନକାରୀ ମଧ୍ୟ ଦେଖନ୍ତୁ ଟିକେ ବ୍ୟତିକ୍ରମ ହେଲେ କ୍ଷମା ଦେବେ। ପ୍ରାଣ ପ୍ରିୟ ରେଣୁକାଙ୍କୁ ସାଙ୍ଗରେ ଧରିଲେ କହିଲେ ଆଉ କାଳ ବିଳମ୍ବ କରନି ଆସ। ନାରୀର କର୍ତ୍ତବ୍ୟ ନାରୀର ନିଷ୍ଠା ଆଉ ସ୍ୱାମୀ ପାଦରେ ମନ ପ୍ରାଣ ଦେଇ ପିତୃପୁରୁଷଙ୍କୁ ଜଳ ଅର୍ପଣ କରିବା ବେଳେ ତମେ ମୋ ହାତରେ ମଞ୍ଜଳରେ ଜଳ ଢାଳିବ। ଉଭୟ ପତି ପତ୍ନୀ ଦି ଜଣ ଗଙ୍ଗା ନଦୀରେ ସ୍ନାନ କଲେ। ଆଜ୍ଞା ପବିତ୍ର ଭାବରେ ସ୍ନାନ କରି ସାରିଲା ପରେ ପିତୃପୁରୁଷଙ୍କୁ ଜଳ ଅର୍ପଣ କରିବେ କିଏ ଜମଦଗ୍ନି। କହିଲେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତା ପ୍ରତିମା ପନେ ପ୍ରିୟନ୍ତି ସର୍ବଦେବତା ନମ ବ୍ରହ୍ମ ଦେବାୟ ବ୍ରହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ମୁଁ ପୁରା ଆରମ୍ଭ ଖାଇଲା ବେଳେ ଉପର କାଇଁ ଚାହିଁଥିଲ ଆରେ ଅନ୍ୟମନସ୍କ ଏଇ ଜଳଟା ବାହାରେ ଢାଳୁଛ। ମନେ ରଖ ସମସ୍ତଙ୍କୁ ଠକିଦେବୁ ମତେ ଠକିବ ନା। ଅତୀତ ଭବିଷ୍ୟତ ବର୍ତ୍ତମାନ କାରି ଜାଣୁ ତାଙ୍କୁ କହିଲେ କହିଲେ ଆକାଶ ମାର୍ଗ କାଇଁ ଚାହିଁଥିଲ କାହିଁକି ମା ଆକାଶ ମାର୍ଗରେ ଇନ୍ଦ୍ରଙ୍କର ପୁଅ ଜୟନ୍ତ ଗଲାବେଳେ ଆଜ୍ଞା ଜଳରେ ଗୋଟେ ଛାଇ ପଡିଲା। ରଥ ପୃଷ୍ଠରେ ବସି ଜୟନ୍ତ ଆକାଶ ମାର୍ଗରେ ଗଲାବେଳେ ଯେତେବେଳେ ଛାଇଟେ ପଡିଛି ରେଣୁକା ଆଜ୍ଞା ଅନ୍ୟମନସ୍କ ହିଁ ଟିକେ ଉପରକୁ ଚାହିଁଦେଲେ। ଜଳଟା ମୋ ଜ୍ଞାନୀ ସଜ୍ଜନ ସ୍ୱାମୀଙ୍କ ହାତରେ ଟିକେ ବ୍ୟତିକ୍ରମ ହିଁ ବାହାରେ ପଡିଗଲା। କହିଲେ ସେଇଠି ଛିଡା ହୁଅ ମୋ ତପସ୍ୟା ମୋ ନିଷ୍ଠାକୁ ତମେ ଭଗ୍ନ କଲ। ମୁଁ ଆସିବା ମୁଁ ଯେତେବେଳେ ପୁରରୁ ବାହାରି ତମକୁ କହିଥିଲି ନା ହାତରେ ଜଳ ଢାଳିବ ବାହାରେ ପଡିବନି ତେଣୁ ବ୍ୟତିକ୍ରମ କଲେ ଜଳଟା ବାହାରେ ପଡିଲା। ମୋ ନିଷ୍ଠାକୁ ତମେ ଭାଙ୍ଗିଛ ମୋ ପିତୃପୁରୁଷଙ୍କ ଜଳକୁ ତମେ ଅପବିତ୍ର କରିଛ। ତେଣୁ ସ୍ୱାମୀ ପାଖରେ ଥିଲାବେଳେ ତମେ ଅନ୍ୟମନସ୍କ ହିଁ ଅନନ୍ତ ମନ ପ୍ରାଣ ଦେଇଛ। ଅତୀତ ଭବିଷ୍ୟତ ବର୍ତ୍ତମାନକାରୀ ଜମଦଗ୍ନି କହିଲେ କହିଲେ ଆଜି ଏଇ ବାଲିପଠାରେ ତମେ ରୁହ ତୁମରି ରୁଧିର ରକ୍ତରେ ମୋ ପିତୃପୁରୁଷ ଜଳ ଅର୍ପଣ କରିବି। ପାଦେ ଏ ସ୍ଥାନରୁ ତମେ ଅନ୍ୟ ସ୍ଥାନକୁ ବ୍ୟତିକ୍ରମ କରିବନି। ଆଜ୍ଞା ମହାନ କ୍ରୋଧୀ ତପସ୍ୱୀ ଯେତେବେଳେ ଏ କଥା କହି ଚାଲିଗଲେ ବାଲିପଠାରେ ପଡିଛନ୍ତି ରେଣୁକା। ହେ ମୋ ଜ୍ଞାନୀ ସଜ୍ଜନ ବରଣୀୟ ମୋ ମା କ୍ରୋଧର ଅବତାର ଜମଦଗ୍ନି ଛିଡା ହେଇଛନ୍ତି। ମହାନ କ୍ରୋଧୀ ସେ ରେଣୁକା ବ୍ୟତିକ୍ରମ କରି ବାଲିପଠାରେ ପଡିଛନ୍ତି। ରେଣୁକା ରୁଧିର ରକ୍ତରେ ମୁଁ ଜଳ ତର୍ପଣ କରିବି। ଅନ୍ତରରେ ଜଳ ଥିବା ପ୍ରତିଶତ ବନ୍ଧିକିଲି ଧାଇବି। ମୋ ପିତୃପୁରୁଷଙ୍କ ଜଳକୁ ମୁଁ ପବିତ୍ର କରିବି। ଏ କଥା ଚିନ୍ତା କଲା ବେଳେ ଯିଏ ଶୂନ୍ୟ ହସ୍ତରେ ଆଜ୍ଞା ଚାରୋଟି ପିଲା ପହଞ୍ଚିଲେ। ଗଣ୍ଡା ଶିକାର କରିବାକୁ ଯାଇଥିଲ ସବୁ ଖାଲି ଖାଲି ଆସିଲ। ଏଡେ ବଡ ବନ ପଛ ତମକୁ ଶିକାର ମିଳିଲା। ଆରେ ଯାଇଥିଲ ଯେ ମିଳିଲାନି ମାନେ କଣ?